ନମସ୍କାର ସୁପ୍ରଭାତ ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ ଦର୍ଶକ ବନ୍ଧୁ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି ସମସ୍ୟା ରହୁଛି ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ ଦର୍ଶକ ବନ୍ଧୁ ଯେମିତିକି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆମେ କିଛି ନା କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି ଶିକ୍ଷା ବୃତ୍ତି ଚାକିରି ଉପରେ ଆଲୋଚନା କରୁଛନ୍ତି ଆପଣଙ୍କର କ୍ୟାରିୟର୍ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ହେବ ସେ ବିଷୟରେ ଆଲୋଚନା କରୁଛନ୍ତି ଗତକାଲି ଆମେ କ୍ୟାରିୟର୍ ଆପଣଙ୍କର ସିଙ୍ଗିଂ ସେକ୍ଟର୍ରେ କେମିତି ରହିବ ସେ ବିଷୟରେ ଆଲୋଚନା କରିଥିଲେ ଆଜି ମଧ୍ୟ କିଛି ବିଷୟକୁ ନେଇକି ଆଲୋଚନା କରିବା ଆପଣ ସିଙ୍ଗିଂ ସେକ୍ଟରକୁ ଯଦି ଯାଉଛନ୍ତି ଯେମିତି କମ୍ପୋଜର୍ ହେବା ପାଇଁ ଆପଣ ଲିରିସିଷ୍ଟ ହେବା ପାଇଁ ଗୀତିକାର ହେବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର କେମିତି ନେମ୍ ଫେମ୍ ପାଇବେ ସୋସାଇଟିରେ ଆଗଧାଡ଼ିର ସିଙ୍ଗର୍ କେମିତି ହୋଇପାରିବେ ସେହିସବୁ ଜିନିଷକୁ ଆମେ ଆଜି ଆଲୋଚନା କରିବା ଦର୍ଶକ ବନ୍ଧୁ ଯେମିତି କାଲି ଆମେ ଆଲୋଚନା କରିଥିଲେ ଲଗ୍ନ ବହୁତ ଇମ୍ପୋର୍ଟାନ୍ସ ପ୍ଲେ କରେ କାହିଁକିନା ଲଗ୍ନ ଆପଣ ନିଜେ ଆପଣ ଯାହା ବି କରୁଛନ୍ତି ଆପଣଙ୍କର ଏଫର୍ଟ ସିଙ୍ଗିଂ ସେକ୍ଟରକୁ ଯିବା ପାଇଁ ଲଗ୍ନ ଆପଣଙ୍କର ବୃଷ ଲଗ୍ନ ତୁଳା ଲଗ୍ନ କନ୍ୟା ଲଗ୍ନ ମିଥୁନ ଲଗ୍ନ ଯଦି ରହୁଛି ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ ଆପଣଙ୍କୁ ଯିବା ପାଇଁ ସିଙ୍ଗିଂ ସେକ୍ଟରରେ ଆପଣଙ୍କୁ ବହୁତ ଭଲ ରହିବ କାହିଁକିନା ଆପଣଙ୍କର ବୃଷ ଲଗ୍ନ ଯେହେତୁ ବୃଷ ଲଗ୍ନର ଲର୍ଡ ଶୁକ୍ର ଆପଣଙ୍କ ହରସ୍କୋପରେ ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ଇଣ୍ଟରେଷ୍ଟ ରହିବ ଆପଣଙ୍କୁ ସିଙ୍ଗିଂ ସେକ୍ଟରରେ ଯିବା ପାଇଁ କମ୍ପୋଜର୍ ହେବା ପାଇଁ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ବହୁତ ଭଲ ଯୋଗ ରହିବ ଟେନ୍ଥ ହାଉସ୍ ଆପଣଙ୍କର ମ୍ୟୁଜିକ୍ର ଆପଣଙ୍କର ଯାହା ବି ଶିକ୍ଷା ଗ୍ରହଣ କରୁଛନ୍ତି ତାକୁ କ୍ୟାରିୟର୍ ପାଇଁ ଟେନ୍ଥ ହାଉସ୍ ଦେଖାଯାଏ ଟେନ୍ଥ ହାଉସ୍ର ଲର୍ଡ଼ର ମଧ୍ୟ ଆପଣଙ୍କ ଆର୍ଟିଷ୍ଟିକ୍ ପ୍ଲାନେଟ୍ ଯେମିତିକି ଶୁକ୍ର ବୁଧ ବୃହସ୍ପତିର ବହୁତ ଭଲ ପୋଜିସନ୍ ରହିବା ଦରକାର ଶୁକ୍ର ବୁଧ ଯଦି ଆପଣଙ୍କର କଞ୍ଜକ୍ସନ୍ କରୁଛନ୍ତି ତାହେଲେ ବହୁତ ଭଲ ଯୋଗ କ୍ରିଏଟ୍ ହୁଏ ଯେମିତିକି ଆଜି ଆଲୋଚନା କରିବା ଆପଣଙ୍କର ଯେତେବେଳେ ଆପଣ ଲିରିସିଷ୍ଟ ହେବା ପାଇଁ ଚାହୁଁଛନ୍ତି ଲିରିସିଷ୍ଟ ପାଇଁ ଆପଣ ଯିବା ପାଇଁ ଚାହୁଁଛନ୍ତି ଗୀତିକାର ହେବା ପାଇଁ ଚାହୁଁଛନ୍ତି ହରସ୍କୋପରେ ଦେଖନ୍ତୁ ଯୋଗ କେମିତି ଅଛି ହରସ୍କୋପରେ ଶୁକ୍ର ବୁଧର କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କର ଲଗ୍ନ ଥାର୍ଡ଼ ହାଉସ୍ ଫିଫ୍ଥ ହାଉସ୍ ଫୋର୍ଥ ହାଉସ୍ ଏବଂ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ ଯଦି ରହୁଛି ଆପଣଙ୍କର ଶୁକ୍ର ବୁଧର କଞ୍ଜକ୍ସନ୍ କିମ୍ବା ଶୁକ୍ର ବୁଧର ମ୍ୟୁଚୁଆଲ୍ ଆସ୍ପେକ୍ଟ ରହୁଛି ଶୁକ୍ର ବୁଧର ପୂର୍ଣ୍ଣ ଦୃଷ୍ଟି ରହୁଛି ତାହେଲେ ବହୁତ ଭଲ ମ୍ୟୁଜିକ୍ ଲିରିସିଷ୍ଟ ହୋଇପାରିବେ ଗୀତିକାର ହୋଇପାରିବେ ଗୀତ ଆପଣ ଲେଖିପାରିବେ ଆପଣ ଯାହା ବି ଆପଣ କରିବେ ମ୍ୟୁଜିକ୍ ସେକ୍ଟରରେ ବହୁତ ଆପଣଙ୍କୁ ସକ୍ସେସ୍ ପାଇବେ ଟେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କୁ ମଧ୍ୟ ଶୁକ୍ର ଉପରେ ଇନ୍ଫ୍ଲୁଏନ୍ସ ରଖିବା ଦରକାର ଶୁକ୍ର ବୁଧର କଞ୍ଜକ୍ସନ୍ ଟେନ୍ଥ ହାଉସ୍ରେ ବିଶେଷ କରି ହେବା ଦରକାର ଶୁକ୍ର ବୁଧର କଞ୍ଜକ୍ସନ୍ ଦେଖନ୍ତୁ ଆପଣ ଯେତେବେଳେ ମ୍ୟୁଜିକ୍ ଲିରିସିଷ୍ଟ ହେବା ପାଇଁ ଚାହୁଁଛନ୍ତି D9 ଚାର୍ଟରେ ମଧ୍ୟ ରହିବା ଦରକାର D9 ଚାର୍ଟର ଲଗ୍ନ ଥାର୍ଡ଼ ହାଉସ୍ ଫୋର୍ଥ ହାଉସ୍ ଫିଫ୍ଥ ହାଉସ୍ ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ରେ ଯଦି ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି ତାହେଲେ ଆପଣ ବହୁତ ଭଲ ମ୍ୟୁଜିକ୍ ଲିରିସିଷ୍ଟ ହୋଇପାରିବେ ଗୀତିକାର ହୋଇପାରିବେ ବହୁତ ଭଲ କରିପାରିବେ D10 ଚାର୍ଟରେ ଦେଖନ୍ତୁ ଶୁକ୍ର କିମ୍ବା ବୁଧର କଞ୍ଜକ୍ସନ୍ ଆପଣଙ୍କର ଯଦି ଲଗ୍ନ ଟେନ୍ଥ ହାଉସ୍ରେ ରହୁଛି D10 ଚାର୍ଟର ସ୍ପେସିଆଲି ଯେଉଁଟାକି ଜବ୍ ପାଇଁ ଦେଖାଯାଏ କ୍ୟାରିୟର୍ ପାଇଁ ଦେଖାଯାଏ ତାହେଲେ ଆପଣ କନଫର୍ମ ହୋଇପାରିବେ ଆପଣ ଲିରିସିଷ୍ଟ ପାଇଁ ଗଲେ ଆପଣ ଗୀତିକାର ହୋଇପାରିବେ କାହିଁକିନା ଆପଣଙ୍କ ଶୁକ୍ର ଆପଣଙ୍କର କ୍ରିଏଟିଭ୍ ପ୍ଲାନେଟ୍ ବୁଧ ଆପଣଙ୍କୁ ଯାହା ବି ଆପଣ ଚିନ୍ତା କରୁଛନ୍ତି ଯାହା ବି ଆପଣ ଭାବୁଛନ୍ତି ତାକୁ ଆପଣ ଲେଖିବା ପାଇଁ ଆପଣଙ୍କୁ ସବୁବେଳେ ସହାୟତା କରିଥାଏ ଶୁକ୍ର ବୁଧର କଞ୍ଜକ୍ସନ୍ ଯଦି ରହୁଛି ଆପଣଙ୍କ ରାଶି ବିଶେଷ କରି ମିଥୁନ ରାଶି ତୁଳା ରାଶି କନ୍ୟା ରାଶି ଏବଂ ବୃଷ ରାଶି ଯଦି ରହୁଛି ବହୁତ ଭଲ ଲିରିସିଷ୍ଟ ହୋଇପାରିବେ ଲିରିସିଷ୍ଟ ହେବା ପାଇଁ ଆପଣଙ୍କୁ ଚନ୍ଦ୍ରର ଇମ୍ପୋର୍ଟାନ୍ସ ମଧ୍ୟ ରହିଛି କାହିଁକିନା ଆପଣ ମନ ଆପଣଙ୍କର ମେଣ୍ଟାଲି ଏବିଲିଟି ଆପଣଙ୍କର ଆର୍ଟ ଫିଲ୍ଡକୁ ଯିବା ପାଇଁ ଚନ୍ଦ୍ର ଯଦି ବହୁତ ଭଲ ରହୁଛି ଆପଣଙ୍କ ମନ ଉପରେ ପ୍ରଭାବ ପକାଉଛି ତାହେଲେ ବହୁତ ଭଲ ଗୀତିକାର ହୋଇପାରିବେ ବହୁତ ଭଲ ଫ୍ୟୁଚର୍ କରିପାରିବେ ଜଣେ କଲର୍ ଯୋଡ଼ିଛନ୍ତି ପାରାଦୀପରୁ ତାଙ୍କ ସହିତ କଥା ହେବା ହ୍ୟାଲୋ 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 ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ମୋର ବିଷୟରେ ଜାଣିବାକୁ ଚାହୁଁଛି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ଜନ୍ମ ତାରିଖ ହେଲା 19/3/1986 19 ମାର୍ଚ୍ଚ ଟାଇମ କୁହନ୍ତୁ ଟାଇମ ହେଉଛି 2:15 ଦିନ ନା ରାତି ହ୍ୟାଲୋ ଆଜ୍ଞା ଦିନ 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 2:15 ଜନ୍ମ ସ୍ଥାନ କୁହନ୍ତୁ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ପ୍ରଶ୍ନ ରଖନ୍ତୁ କ'ଣ ଜାଣିବେ କ'ଣ ଭଲ ଅଛି କି ମନ୍ଦ ଅଛି ଜାଣିବାକୁ ଚାହୁଁଛି ଆଉ ଭଲ ଆଜ୍ଞା କ'ଣ ଜାଣିବେ କ୍ୟାରିୟର ବିଷୟରେ ଜାଣିବେ ନା ହେଲ୍ଥ ବିଷୟରେ ଜାଣିବେ କ'ଣ କୁହନ୍ତୁ ନାଇଁ ଚାକିରି ବିଷୟରେ କ'ଣ କରୁଛନ୍ତି ଏବେ ଆପଣ ମୁଁ ଡ୍ରାଇଭିଂ କରୁଛି ଠିକ୍ ଅଛି ଠିକ୍ ଅଛି ସାର୍ ହରସ୍କୋପ ଦେଖିବା ଆପଣଙ୍କର ଲଗ୍ନ କର୍କଟ ଲଗ୍ନ ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରସ୍କୋପରେ 12th ହାଉସ୍ରେ ପୋଜିସନ୍ ରଖୁଛି ଯାହା ବି ଆପଣ ଏଫର୍ଟ କରୁଛନ୍ତି ଆପଣଙ୍କୁ ସବୁବେଳେ ଟ୍ରାନ୍ସପୋର୍ଟିଂରେ ରହିବ କାହିଁକିନା ଲଗ୍ନାଧିପତି ଚନ୍ଦ୍ର ଅସ୍ଥିର ରାଶିର ଲର୍ଡ଼ ଚନ୍ଦ୍ର ମିଥୁନ ରାଶିରେ ରହୁଛି ଆପଣଙ୍କର ମିଥୁନ ରାଶି ଆଦ୍ରା ନକ୍ଷତ୍ର ମିଥୁନ ରାଶି 6/3 ବହୁତ ଭଲ ହରସ୍କୋପ ଆପଣଙ୍କର କାହିଁକିନା ଲଗ୍ନାଧିପତି ଉପରେ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହୁଛି ବୃହସ୍ପତିର ଆପଣଙ୍କୁ ପୂର୍ଣ୍ଣ ଦୃଷ୍ଟି ଚନ୍ଦ୍ର ଉପରେ ରହୁଛି ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ ବୃହସ୍ପତି ବୁଧର କଞ୍ଜକ୍ସନ୍ ହେଉଛି ଯାହା ବି ଆପଣ ବିଜନେସ୍ କରୁଛନ୍ତି
ବହୁତ ଭଲ ରହିବ। ବିଜନେସ୍ ପାଇଁ ଦେଖିବା ସେଭେନ୍ଥ ହାଉସ୍, ସେଭେନ୍ଥ ହାଉସ୍ ଟେନ୍ଥ ହାଉସ୍ ଦେଖିବା, ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି, ସେଭେନ୍ଥ ହାଉସ୍ର ଲର୍ଡ଼ ଶନି, ଫିଫ୍ଥ ହାଉସ୍ରେ ବକ୍ରି ହେଇକି ଅଛି। ବର୍ତ୍ତମାନ ଟିକେ ଡିଲେ ହେଉଛି ଆପଣ ଯାହା ବି କରୁଛନ୍ତି ପ୍ରୋସେସ୍, ଯାହା ବି ଆପଣଙ୍କୁ ବିଜନେସ୍ରେ ଯାହା ବି ଆପଣ କ୍ୟାରିଅର୍ରେ ଆପଣ କରୁଛନ୍ତି ବର୍ତ୍ତମାନ ଟିକେ ଲେଟ୍ ହେଉଛି। ଆପଣଙ୍କୁ ଯାହା ବି ରିକ୍ୱାୟାରମେଣ୍ଟ ରହୁଛି ଫୁଲଫିଲ୍ ହେଉନାହିଁ ବର୍ତ୍ତମାନ ସମୟ। ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, 8 ଜାନୁଆରୀ 2021 ପରେ ପରେ ବହୁତ ଭଲ ସମୟ ଆସିବ। ଆପଣଙ୍କ ଫିନାନ୍ସିଆଲି ଷ୍ଟାଟସ୍ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ଅଛି, ହେଲ୍ଥ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଫିନାନ୍ସ କଣ୍ଡିସନ୍ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି 8 ଫିଲ୍ଡକୁ ଆପଣ କେମିତି ଯିବେ ଇନିସିଆଲି, ଆପଣ ଯେତେବେଳେ ସିଙ୍ଗିଂ ସେକ୍ଟରକୁ ଯାଉଛନ୍ତି, ସିଙ୍ଗିଂରେ ଆପଣ ଲିରିସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଗୀତିକାର ହେବା ପାଇଁ ଚାହୁଁଛନ୍ତି, ଗୀତ ଲେଖିବା ପାଇଁ ଯେତେବେଳେ ଆପଣ ଯାଉଛନ୍ତି, ଇନିସିଆଲି ଦେଖନ୍ତୁ ଚନ୍ଦ୍ର ଆପଣଙ୍କର ବହୁତ ଭଲ ରହିବା ଦରକାର। ଯଦି ଆପଣଙ୍କର ବୃଷ ରାଶି, ଯଦି ଆପଣଙ୍କର ତୁଳା ରାଶି, ମିଥୁନ ରାଶି, କନ୍ୟା ରାଶି ରହୁଛି ଏବଂ ଧନୁରାଶି ମଧ୍ୟ ରହୁଛି, ଆପଣଙ୍କୁ ବହୁତ ଭଲ ଗୀତିକାର ହୋଇପାରିବେ। ଯାହା ବି ଆପଣ ଚିନ୍ତା କରିବେ ଆପଣ ତାକୁ ଲେଖିପାରିବେ। ଆପଣଙ୍କର ଯେତେବେଳେ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କର ରାଶିଆଧିପତି ଲଗ୍ନାଧିପତି ଉପରେ ରହୁଛି, ଆପଣଙ୍କର ବୁଧ ଶୁକ୍ର ଉପରେ ରହୁଛି, ବହୁତ ଭଲ ରିଲେସିଷ୍ଟ ହୋଇପାରିବେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଯଦି ଷ୍ଟ୍ରଙ୍ଗ ରହୁଛି ତାହେଲେ ଆପଣ ଆଗଧାଡ଼ିର ରିଲେସିଷ୍ଟ ହୋଇପାରିବେ, ଗୀତିକାର ହୋଇପାରିବେ, ଫ୍ୟୁଚର୍ରେ ନେମ୍ ଫେମ୍ ଆପଣ ପାଇବେ। ଦଶା ମଧ୍ୟ ଦେଖନ୍ତୁ, ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି ଦଶା ଆପଣଙ୍କର ବୁଧ ଦଶା, ଶୁକ୍ର ଦଶା, ଚନ୍ଦ୍ର ଦଶା କିମ୍ବା ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଚାଲୁଛି, ତାହେଲେ ବହୁତ ଭଲ ଲିରିସିଷ୍ଟ ଆପଣ ହୋଇପାରିବେ, ଗୀତିକାର ହୋଇପାରିବେ। ଯାହା ବି ଆପଣ ଚିନ୍ତା କରିବେ ଆପଣ ସେଥିରେ ଫୁଲଫିଲ୍ ହେବ, ଆପଣ ସକ୍ସେସ୍ ପାଇବେ। ଏସବୁ ସେମ୍ ଜିନିଷକୁ ଦେଖନ୍ତୁ ଡି 9 ଚାର୍ଟ ଯଦି ରହୁଛି ତାହେଲେ ବହୁତ ଭଲ ରହିବ। ଆପଣ ଫ୍ୟୁଚର୍ରେ ଯାହା ବି ଆପଣ ଏଫର୍ଟ କରୁଛନ୍ତି ସକ୍ସେସ୍ ଆପଣଙ୍କୁ ମିଳିବ। ଏଇ ଜିନିଷ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ ଚାହୁଁଛନ୍ତି, କମ୍ପୋଜର୍ ହେବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ହରସ୍କୋପ୍ରେ ଆପଣଙ୍କୁ ବୃହସ୍ପତି ବହୁତ ଭଲ ରହିବା ଦରକାର, ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ରହିବା ଦରକାର। ଯେମିତିକି ଲଗ୍ନ ଆପଣଙ୍କର ନିଜେ, ଆପଣଙ୍କର ଇମେଜ୍, ଆପଣ ଯାହା ବି ଏଫର୍ଟ କରୁଛନ୍ତି, ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ଯଦି ଲଗ୍ନ ଉପରେ ରହୁଛି, ପୂର୍ଣ୍ଣ ଦୃଷ୍ଟି ବୃହସ୍ପତି ରହୁଛି, ମ୍ୟୁଚୁଆଲ୍ ଆସ୍ପେକ୍ଟରେ ଶୁକ୍ର ବୃହସ୍ପତି ରହୁଛନ୍ତି, ତାହେଲେ ବହୁତ ଭଲ କମ୍ପୋଜର୍ ହୋଇପାରିବେ, ଆପଣ ବହୁତ ଭଲ ଡାଇରେକ୍ଟର ହୋଇପାରିବେ। ମ୍ୟୁଜିକ୍ ସେକ୍ଟରରେ ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ଯଦି ଲଗ୍ନକୁଣ୍ଡଳୀ ଲଗ୍ନ ସ୍ଥାନରେ ରହୁଛି, ଥାର୍ଡ଼ ହାଉସ୍ରେ ରହୁଛି, ଫିଫ୍ଥ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ ରହୁଛି ଏବଂ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି କିମ୍ବା ବୃହସ୍ପତି ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ରହିବ ଆପଣ ମ୍ୟୁଜିକ୍ ଡାଇରେକ୍ଟର ହେବା ପାଇଁ, ବହୁତ ଭଲ ଯୋଗ। ଡି 9 ଚାର୍ଟରେ ମଧ୍ୟ ସେମ୍ ଯୋଗ ଦେଖନ୍ତୁ, ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ଯଦି ଲଗ୍ନକୁଣ୍ଡଳୀ ଲଗ୍ନ ସ୍ଥାନରେ ରହୁଛି, ଥାର୍ଡ଼ ହାଉସ୍ରେ ରହୁଛି, ଫୋର୍ଥ ଫିଫ୍ଥ ହାଉସ୍ରେ ରହୁଛି, ସେଭେନ୍ଥ ହାଉସ୍ରେ, ଟେନ୍ଥ ହାଉସ୍ରେ ଯଦି ରହୁଛି ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହୁଛି, ତାହେଲେ ବହୁତ ଭଲ ଆପଣ ମ୍ୟୁଜିକ୍ ଡାଇରେକ୍ଟର ହୋଇପାରିବେ। ଆପଣ ଯାହା ବି କମ୍ପୋଜ୍ କରିବେ ବହୁତ ସକ୍ସେସ୍ ପାଇବେ, ବହୁତ ନେମ୍ ଫେମ୍ ଆପଣଙ୍କୁ ମିଳିବ। ଦେଖନ୍ତୁ ଆପଣ ଯାହା ବି ଆପଣ କରୁଛନ୍ତି ମ୍ୟୁଜିକ୍ ଫିଲ୍ଡ ପାଇଁ, ସୂର୍ଯ୍ୟ ଯଦି ବହୁତ ଭଲ ଅଛି ଆପଣ ହରସ୍କୋପ୍ରେ, ମେଷ ରାଶିର ଉଚ୍ଚ ଅଛି, ସିଂହ ରାଶିର ମୂଳ ତ୍ରିକୋଣ ଅବସ୍ଥାରେ ଅଛି, ଲଗ୍ନ କିମ୍ବା ଫିଫ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ଆପଣ ସୋସିଆଲି ଆପଣ ବହୁତ ଭଲ ନେମ୍ ଫେମ୍ ଆପଣ ପାଇବେ। ସୋସାଇଟିରେ ଆଗଧାଡ଼ିର କଳାକାର ହିସାବରେ, ଆଗଧାଡ଼ିର କମ୍ପୋଜର୍ ହିସାବରେ ନେମ୍ ଫେମ୍ ଆପଣଙ୍କୁ ମିଳିବ। ଏସବୁ ଜିନିଷକୁ ଆମେ ଦେଖୁଛନ୍ତି, ବିଶେଷ କରି ଯେତେବେଳେ ଆପଣ ସିଙ୍ଗିଂ ସେକ୍ଟରକୁ ଯାଉଛନ୍ତି, ସ୍ପେସିଆଲି ଆପଣ ଦେଖନ୍ତୁ ଆପଣଙ୍କ ଚାର୍ଟରେ ଶୁକ୍ର ବହୁତ ଭଲ ରହିବା ଦରକାର। ଶୁକ୍ର ଆପଣଙ୍କୁ ପଜିଟିଭ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହିବା ଦରକାର, ଶୁଭ ଗ୍ରହଙ୍କର ପ୍ରଭାବରେ ଯଦି ରହୁଛି, ଶୁକ୍ର ବୃହସ୍ପତିର ବିଶେଷ କରି ପ୍ରଭାବରେ ଯଦି ରହୁଛି, ଶୁକ୍ର ବୃହସ୍ପତିର ଯଦି କଞ୍ଜକ୍ସନ୍ ହେଉଛି, ତାହେଲେ ବହୁତ ଭଲ ଆପଣ ମ୍ୟୁଜିକ୍ ଫିଲ୍ଡରେ ଆପଣ କରିପାରିବେ, ଫ୍ୟୁଚର୍ ବହୁତ ଭଲ ଅଛି, ଉତ୍ତରୋତ୍ତର ଉନ୍ନତି ଆପଣ କରିବେ, ଆପଣ ଯାହା ବି ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ଆପଣଙ୍କୁ ମିଳିବ। ଏହିସବୁ ଜିନିଷକୁ ଆମେ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଆପଣ କାଲି ମଧ୍ୟ ଆଲୋଚନା କରିଥିଲେ, କିଛି ରାଜ୍ୟ ଯଦି ରହୁଛି ଆପଣଙ୍କୁ ବହୁତ ଭଲ ରହିବ କଞ୍ଜକ୍ସନ୍ ଶୁକ୍ରଚନ୍ଦ୍ର, ଯେମିତି ମୁଁ କହିଲି ଆପଣଙ୍କୁ କମ୍ପୋଜର୍ ହେବା ପାଇଁ ବହୁତ ଭଲ ଇଏ ରହିବ। ରାଜ୍ୟ ମଧ୍ୟ ରହିଲେ ସରସ୍ୱତୀ ଯୋଗ, ଯେମିତିକି ମୁଁ କାଲି ଆଲୋଚନା କରିଥିଲି, ଆପଣଙ୍କର ସେକେଣ୍ଡ ହାଉସ୍ ଏବଂ ଫିଫ୍ଥ ହାଉସ୍ରେ ଯଦି ଆପଣଙ୍କୁ ଶୁକ୍ର ସେକେଣ୍ଡ ହାଉସ୍, ଫିଫ୍ଥ ହାଉସ୍, ନାଇନ୍ଥ ହାଉସ୍ ଏବଂ ଲଗ୍ନ ଉପରେ ଯଦି ଶୁକ୍ର ବୁଧ ବୃହସ୍ପତିର ପ୍ରଭାବ ରହୁଛି, ବୃହସ୍ପତି ଏକ୍ଜଲ୍ଟେଡ଼୍ ଅଛି ଆପଣଙ୍କ ସ୍ୱରାଶିରେ ଅଛି, ତାହେଲେ ବହୁତ ଭଲ ଆପଣ କରିପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ଭଦ୍ରକରୁ ଆରତୀ ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ସାର୍, ପ୍ରଣାମ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ସାର୍ May 8, 1996। ଆଜ୍ଞା, ସମୟ କୁହନ୍ତୁ। ସମୟ ସାର୍ ଜଣା ତ ନାହିଁ, ମେବି 12টা, ରାତି 12 ପାଖାପାଖି। ଆପଣଙ୍କ ରାଶି କହିଲେ? ସାର୍ ବୃଷ ରାଶି। ସ୍ଥାନ କୁହନ୍ତୁ। ମାନେ ଯୋଉ ମାନେ ଆମ ଘରର ଯୋଉଠି ରହୁଛି ସେଇଠି କହିବି? ଆଜ୍ଞା,
ଭଦ୍ରକ ରଖନ୍ତୁ କଣ ଜାଣିବେ ମକର ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କ ଥାର୍ଡ ହାଉସରେ କେତୁ ସହିତ ଯୁକ୍ତ ଅଛି ଯାହା ବି ଆପଣ ଏଫୋର୍ଟ କରୁଛନ୍ତି ଯାହା ବି ଆପଣ ଜବ୍ ମିଳୁଛି ନେଇଯିବା ଦରକାର କାହିଁକି ନା ଆପଣଙ୍କୁ ବହୁତ କନଫ୍ୟୁଜ୍ କ୍ରିଏଟ୍ ହେବ ଶନି କେତୁରୁ ଯଦି କଞ୍ଜକ୍ସନ୍ ରହିବ ଜବ୍ର କାରାଗ୍ରହ ଶନି କେତୁ ସହିତ କଞ୍ଜକ୍ସନ୍ ରହିଲେ ଆପଣଙ୍କୁ ଜବ୍ରେ ବହୁତ କନଫ୍ୟୁଜ୍ ହେବ ଯାହା ବି ଆପଣ ଟ୍ରାଏ କରିବେ ପ୍ରୋସେସ୍ ହେବ ଲେଟ୍ ହେବ ବିଳମ୍ବ ହେବ ଟେନ୍ଥ ହାଉସ୍ ଦେଖିବା ଜବ୍ ପାଇଁ ସ୍ପେଶିଆଲି ଆପଣ ପଚାରୁଛନ୍ତି ଟେନ୍ଥ ହାଉସ୍ର ଲର୍ଡ ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଥାର୍ଡ ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି ମିଥୁନ ରାଶିରେ ରହୁଛି ବହୁତ ଭଲ ଯୋଗ ଆପଣଙ୍କୁ ବର୍ତ୍ତମାନ ସମୟ ମଙ୍ଗଳ ଦଶା ଚାଲିଛି ଆପଣଙ୍କର ମଙ୍ଗଳର ବୃହସ୍ପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ଫୋର୍ଥ ହାଉସ୍ର ଲର୍ଡ ଫୋର୍ଥ ହାଉସ୍ର ମଧ୍ୟ ମଙ୍ଗଳର ପୋଜିସନ୍ ନେଉଛି ଆପଣଙ୍କର ବୃହସ୍ପତିର ଅନ୍ତର୍ଦଶା ଚାଲିଛି ବୃହସ୍ପତି ମଧ୍ୟ ଆପଣଙ୍କର ଥାର୍ଡ ହାଉସ୍ ଟ୍ୱେଲ୍ଥ ହାଉସ୍ର ଲର୍ଡ ବକ୍ରି ଅବସ୍ଥାରେ ଅଛି ଟିକେ ଲେଟ୍ ରହୁଛି ଆପଣ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଆପଣ ଦେଖନ୍ତୁ 13 ଜାନୁଆରୀ 2020 ପରେ ପରେ ଆପଣଙ୍କୁ ବହୁତ ଭଲ ରହୁଛି ଆପଣଙ୍କୁ 13 ଜାନୁଆରୀ 2021 ପରେ ପରେ ସକ୍ସେସ୍ ଆପଣଙ୍କୁ ମିଳିବ ଗୋଟେ ପ୍ରତିକାର ଆପଣ କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ ଫ୍ୟୁଚର୍ ବହୁତ ଭଲ ଅଛି କ୍ୟାରିୟର୍ ବହୁତ ଭଲ ରହିବ ଆପଣଙ୍କର ଆଉ ଜଣେ କଲର୍ ଯୋଡ଼ିଛନ୍ତି ବୌଦ୍ଧର ସମୀର ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ନମସ୍କାର ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ସାର୍ ଫ୍ୟୁଚର୍ରେ ଜବ୍ ଅଛି ନା ନାହିଁ ସେ ବିଷୟରେ ଟିକେ ଜାଣିବା ସାର୍ ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 13 ଡିସେମ୍ବର 1993 ସମୟ କୁହନ୍ତୁ ସମୟ ସାର୍ ସକାଳ 5:30 to 6:30 ମଧ୍ୟରେ ସାର୍ ସ୍ଥାନ କୁହନ୍ତୁ ସାର୍ ବୌଦ୍ଧ ପ୍ରଶ୍ନ ରଖନ୍ତୁ କଣ ଜାଣିବେ ସାର୍ ଫ୍ୟୁଚର୍ ଜବ୍ ହବ ନା ନାହିଁ ସେ ବିଷୟରେ ଟିକେ ଜାଣିବେ ଆପଣଙ୍କର ରାଶି କଣ କୁହନ୍ତୁ ସାର୍ ବିଛା ଠିକ ଅଛି ଜବ୍ ବିଷୟରେ ଜାଣିବେ ସାର୍ ଠିକ ଅଛି ଆପଣ ହରସ୍କୋପ୍ ଦେଖିବେ ଆପଣଙ୍କର ଲଗ୍ନ ବିଛା ଲଗ୍ନ ବିଛା ରାଶି ଆପଣଙ୍କ ହରସ୍କୋପ୍ରେ ଲଗ୍ନରେ ସୂର୍ଯ୍ୟ ଚନ୍ଦ୍ର ଶୁକ୍ର ବୁଧ ରାହୁର କଞ୍ଜକ୍ସନ୍ ହେଉଛି 5ଟା ଗ୍ରହର କଞ୍ଜକ୍ସନ୍ ହେଉଛି ଗୋଲ୍ ଯୋଗ ସୃଷ୍ଟି ହେଉଛି ଯାହା ବି ଆପଣ ଟ୍ରାଏ କରିବେ ଯାହା ବି ଆପଣ ଏଫର୍ଟ ରଖୁଛନ୍ତି ଆପଣଙ୍କର ପରିଶ୍ରମ ବୃଥା ହୋଇଯାଉଛି ବର୍ତ୍ତମାନ ସମୟ ଆପଣଙ୍କର କେତୁରେ ବୁଧ ଚାଲିଛି ଟେନ୍ଥ ହାଉସ୍ ଦେଖିବା ଜବ୍ ହାଉସ୍କୁ ଦେଖିବା ଟେନ୍ଥ ହାଉସ୍ର ଲର୍ଡ଼ ମଧ୍ୟ ସୂର୍ଯ୍ୟ ଚନ୍ଦ୍ର ସହିତ କଞ୍ଜକ୍ସନ୍ ଅଛି ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଯେହେତୁ ସୂର୍ଯ୍ୟ ଚନ୍ଦ୍ର ଶୁକ୍ର ଅସ୍ତ ରହୁଛି ଟିକିଏ ଆପଣଙ୍କୁ ନେଗେଟିଭ୍ ହେବ ଚନ୍ଦ୍ର ବୁଧ ବୃହସ୍ପତି ମଧ୍ୟ ଅସ୍ତ ରହୁଛି ଯାହା ବି ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କୁ ନେଗେଟିଭ୍ ରହୁଛି ଆପଣଙ୍କୁ ପାଇବା ପାଇଁ ବିଳମ୍ବ ହେଉଛି ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ ଆଗକୁ 2020 ଆପଣଙ୍କୁ ଡିସେମ୍ବର ପରେ ପରେ 12 ଡିସେମ୍ବର 2020 ପରେ ପରେ ଆପଣ ଟ୍ରାଏ କରନ୍ତୁ ଜବ୍ ଆପଣଙ୍କୁ ମିଳିବ ଗୋଟେ ପ୍ରତିକାର ଆପଣ କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ଆପଣ ମାନସିକ ସ୍ଥିତି ଆପଣଙ୍କ ଜବ୍ ପାଇଁ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ ଆଉ ଜଣେ କଲର୍ ଜଣେଇଛନ୍ତି ଭଦ୍ରକରୁ ଜିତେନ୍ଦ୍ର ବାବୁ ତାଙ୍କ ସହିତ କଥା ହେବା ହ୍ୟାଲୋ ହଁ ସାର୍ ଗୁଡ୍ ମର୍ଣ୍ଣିଂ ସାର୍ ମର୍ଣ୍ଣିଂ କୁହନ୍ତୁ ଆଜ୍ଞା କା ବିଷୟରେ ଜାଣିବେ ସାର୍ ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ସାର୍ 1997 ଡେଟ୍ କୁହନ୍ତୁ ଆଜ୍ଞା ଆଉ ଥରେ 1997 7 ତାରିଖ ଫେବୃଆରୀ 7 ହ୍ୟାଲୋ ଆଜ୍ଞା ଜନ୍ମ ସମୟ କୁହନ୍ତୁ ସମୟ 4:30 ସାର୍ ଦିନ ନା ରାତି ସକାଳୁ 4:30 ସକାଳେ ହେଲେ କି ବାର ଥିଲା ମଙ୍ଗଳବାର ଥିଲା ସାର୍ ଜନ୍ମସ୍ଥାନ କୁହନ୍ତୁ ଭଦ୍ରକ ସାର୍ କଣ ଜାଣିବେ ପ୍ରଶ୍ନ ରଖନ୍ତୁ ସାର୍ ଜାଣିବା ପାଇଁ ଚାହୁଁଛି ସାର୍ ମୋ ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ସାର୍ କିଛି ବି ପଇସା ପଇସା ହାତ ରୁହନ୍ତୁ ସେଥିପାଇଁ ଠିକ୍ ଅଛି ଠିକ୍ ଅଛି ସାର୍ ଆପଣ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ଧନୁ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 6ଥ ହାଉସ୍ରେ ପୋଜିସନ୍ ରଖୁଛି ବୃହସ୍ପତି ବହୁତ ବହୁତ ଭଲ ଅଛି ଆପଣଙ୍କ ହରସ୍କୋପ୍ରେ ନବାଂଶରେ ଯଦି ଦେଖିବା ବୃହସ୍ପତି ନିଚ ଅଛି କିନ୍ତୁ ଡିସ୍ପୋଜିଟର ବହୁତ ଷ୍ଟ୍ରଙ୍ଗ ଅଛି କାହିଁକି ନା ଆପଣଙ୍କ ହରସ୍କୋପ୍ରେ ଶନି ଲଗ୍ନରେ ପୋଜିସନ୍ ରଖୁଛି ଆପଣଙ୍କର କୁମ୍ଭ ରାଶି ଆପଣଙ୍କର ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶି ଯେହେତୁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି ମାନସିକ ଅସ୍ଥିରତା ବଢ଼ିଯାଉଛି ଆପଣଙ୍କର ଧନସ୍ଥାନ ଲର୍ଡ଼ ଶନି ମଧ୍ୟ ଆପଣଙ୍କ ହରସ୍କୋପ୍ରେ ଲଗ୍ନରେ ପୋଜିସନ୍ ରଖୁଛି ଧନସ୍ଥାନରେ ସୂର୍ଯ୍ୟ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି ଚନ୍ଦ୍ର ଅସ୍ତ ଅଛି ଅମାବାସ୍ୟା ପାଖାପାଖି
କି ଆପଣ ଜନ୍ମ ହୋଇଛନ୍ତି, ମାନସିକ ଅସ୍ଥିରତା ବଢ଼ିଯାଉଛି, ଫ୍ରଷ୍ଟ୍ରେସନ୍ ଆପଣଙ୍କୁ ବଢ଼ିଯାଉଛି, ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହୋଇଯାଉଛି, ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତିରେ ଚନ୍ଦ୍ର ଚାଲିଛି, ବର୍ତ୍ତମାନ ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆସୁଛି, ଆପଣଙ୍କୁ ଥଣ୍ଡା ରିଲେଟେଡ୍ ପ୍ରୋବ୍ଲେମ୍ ପ୍ରାୟତଃ ଲାଗିକି ରହୁଛି, ବର୍ତ୍ତମାନ ସମୟ 2021 ଜୁଲାଇ ପରେ ପରେ ବହୁତ ଭଲ ସମୟ ଆସିବ, ବୃହସ୍ପତିରେ ମଙ୍ଗଳ ଚାଲିବ, 12 ଜୁଲାଇ 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଆପଣଙ୍କର ଫିନାନ୍ସିଆଲ୍ ଷ୍ଟାଟସ୍ ଆପଣଙ୍କର ଜବ୍ ପାଇଁ ବହୁତ ଭଲ ସମୟ, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଆପଣ ଇଣ୍ଡେକ୍ସ ଫିଙ୍ଗର ଗୋଟେ ୟେଲୋ ସଫିୟର ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ରହିବ, ହେଲ୍ଥ ବହୁତ ଭଲ ଅଛି, ଫ୍ୟୁଚର ବହୁତ ଭଲ ରହିବ, ଫିନାନ୍ସିଆଲ୍ କଣ୍ଡିସନ୍ ଆପଣଙ୍କର। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣ ସିଙ୍ଗିଂ ସେକ୍ଟରକୁ ଯେତେବେଳେ ଯାଉଛନ୍ତି, ଇନିସିଆଲି ଆପଣ ଦେଖନ୍ତୁ, ଯଦି ଆପଣଙ୍କର ବୃଷ ରାଶି ରହୁଛି, ତୁଳା ରାଶି ରହୁଛି, ମିଥୁନ ରାଶି ରହୁଛି, କୁମ୍ଭ ରାଶି ରହୁଛି ଆପଣଙ୍କୁ, ଏବଂ ଆପଣଙ୍କର କନ୍ୟା ରାଶି ରହୁଛି, ବହୁତ ଭଲ ରହିବ ଆପଣଙ୍କୁ, ଯେତେବେଳେ ଆପଣ ଇନିସିଆଲି ଏଫର୍ଟ କରୁଛନ୍ତି ବହୁତ ସକ୍ସେସ୍ ପାଇବେ। ଦେଖନ୍ତୁ ଯୋଗ ଆପଣଙ୍କ ହରସ୍କୋପରେ ସରସ୍ୱତୀ ଯୋଗ ରହିବା ଦରକାର, ସରସ୍ୱତୀ ଯୋଗ ବିଶେଷ କରି ଆପଣଙ୍କୁ ଯେତେବେଳେ ବୃହସ୍ପତି, ଶୁକ୍ର ଏବଂ ବୁଧ ହରସ୍କୋପରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, 9th ହାଉସ୍ରେ 10th ହାଉସ୍ରେ ଏବଂ ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, ଉଚ୍ଚ ଅବସ୍ଥାରେ ସୌକରୀ ଅବସ୍ଥା ରହୁଛି, ସରସ୍ୱତୀ ଯୋଗ ରହିବ ଆପଣଙ୍କୁ, ସରସ୍ୱତୀ ଯୋଗ ରହିଲେ ଆପଣ ଯେତେବେଳେ ସିଙ୍ଗିଂ ସେକ୍ଟରକୁ ଯାଉଛନ୍ତି, ଉତ୍ତରୋତ୍ତର ଉନ୍ନତି ହେବ, ଫ୍ୟୁଚର ବହୁତ ଭଲ ରହିବ, କଲାନିଧି ଯୋଗ ମଧ୍ୟ ଜାତକ ରହିଲେ ବହୁତ ଭଲ ଆପଣ କରିପାରିବେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା, ସାଇ ପ୍ରସାଦ ବାବୁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାର୍। ମର୍ଣ୍ଣିଂ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 8/6/1992। ପ୍ରଶ୍ନ ରଖନ୍ତୁ, କଣ ଜାଣିବେ? ପ୍ରଶ୍ନ ସାର୍, ଏବେ ମୋର MBA ପାସ୍ ଆଉଟ୍ ପରେ ମୁଁ ଗୋଟେ ବର୍ଷ ଜବ୍ କରିଥିଲି, ଏବେ ଜବ୍ ମୋର ଛାଡ଼ି ଯାଇଛି, ତ ମୋର ଫ୍ୟୁଚର୍ରେ କେମିତି ଆଉ ମାନେ ଭଲ ହେଇପାରିବ, କ'ଣ କେମିତି ତାର ପ୍ରତିକାର ଅଛି କି? ଏବେ ଟିକେ ମାନସିକ ଅବସ୍ଥା ଭଲ ରହୁନି ଜବ୍ ରିଲେଟେଡ୍। ଆପଣ ଜବ୍ କେବେ କରିଥିଲେ? ଗୋଟେ ବର୍ଷ ତଳେ ସାର୍। ଏବେ ଜବ୍ ଆପଣଙ୍କର ନାହିଁ? ନାହିଁ ଜବ୍, ଏ କରୋନା ପାଇଁ ନାହିଁ ସାର୍। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପରେ 8th ହାଉସ୍ର ପୋଜିସନ୍ ରଖୁଛି, ଯେହେତୁ 8th ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ଶୁକ୍ର ଆପଣଙ୍କର ଅସ୍ତ ରହୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଲେ ଶୁକ୍ର ଅସ୍ତ ରହିବ। 10th ହାଉସ୍ ଦେଖିବା, ଜବ୍ ପାଇଁ ପଚାରୁଛନ୍ତି, 10th ହାଉସ୍ର ଲର୍ଡ ଚନ୍ଦ୍ର ଆପଣଙ୍କର 12th ହାଉସ୍ର ପୋଜିସନ୍ ରଖୁଛି, ଆପଣଙ୍କର କନ୍ୟା ରାଶି ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଯେହେତୁ କନ୍ୟା ରାଶି ଆପଣଙ୍କ ରହୁଛି, ଶନି ଆପଣଙ୍କର ଜବ୍ର କାରାଗ୍ରହ, ଶନି ଆପଣଙ୍କ ହରସ୍କୋପରେ 4th ହାଉସ୍ 5th ହାଉସ୍ର ଲର୍ଡ ବକ୍ରି ଅବସ୍ଥାରେ ଅଛି, ଯାହା ବି ଆପଣ ଜବ୍ ପାଇଁ ଯେତେବେଳେ ବି ଟ୍ରାଏ କରିବେ ଆପଣଙ୍କୁ ବିଳମ୍ବରେ ପ୍ରାପ୍ତ ହେବ। ବର୍ତ୍ତମାନ ସମୟ ରାହୁରେ ଶନି ଚାଲିଛି, ବର୍ତ୍ତମାନ ନେଗେଟିଭ୍ ଅଛି, ଟିକେ ବିଳମ୍ବ ହେଉଛି, ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଜବ୍ ପାଇଁ, ଯାହା ବି ଆପଣ ଚେଷ୍ଟା କରୁଛନ୍ତି, ବର୍ତ୍ତମାନ ସମୟ 29 ଜାନୁଆରୀ 2021 ପରେ ପରେ ବହୁତ ଭଲ ଜବ୍ ଆପଣଙ୍କୁ ମିଳିବ, କାହିଁକିନା ରାହୁରେ ବୁଧ ଚାଲିବ, ଭାଗ୍ୟାଧିପତିର ସମୟ ଚାଲିବ, ଭାଗ୍ୟାଧିପତି ବୁଧ ଆପଣଙ୍କର ପୋଜିସନ୍ ରଖୁଛି 9th ହାଉସ୍ରେ, କେତୁ ସହିତ ଯୁକ୍ତ ଅଛି, ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ଅଛି, ଫ୍ୟୁଚର ବହୁତ ଭଲ ରହିବ, ଜବ୍ ଲାଇଫ୍ ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣ ଯେତେବେଳେ ମ୍ୟୁଜିକ୍ ସେକ୍ଟରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ଫ୍ୟୁଚରରେ ଆପଣଙ୍କୁ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଫିନାନ୍ସିଆଲ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଏବଂ ଆପଣଙ୍କୁ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଦେଖନ୍ତୁ ସରସ୍ୱତୀ ଯୋଗ ରହିବା ଦରକାର। ଜାତକରେ ଆପଣଙ୍କୁ ଯେତେବେଳେ ଆପଣଙ୍କର କଳାର ପ୍ଲାନେଟ୍, ଆପଣଙ୍କର 8ର ପ୍ଲାନେଟ୍ ଶୁକ୍ର, ବୃହସ୍ପତି ଏବଂ ବୁଧ ଆପଣଙ୍କ ହରସ୍କୋପରେ 2nd ହାଉସ୍ରେ, 5th ହାଉସ୍ରେ, 9th ହାଉସ୍ରେ, 10th ହାଉସ୍ରେ, 4th ହାଉସ୍ରେ ଲଗ୍ନରେ ପୋଜିସନ୍ ରଖୁଛି, ଉଚ୍ଚ ଅବସ୍ଥା ରହୁଛି, ସୌକରୀ ଅବସ୍ଥା ରହୁଛି, ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଆପଣ ଯାହା ବି ଏଫର୍ଟ କରୁଛନ୍ତି ବହୁତ ଭଲ ରହିବ। କଲାନିଧି ଯୋଗ ମଧ୍ୟ ଦେଖନ୍ତୁ ଆପଣଙ୍କ ହରସ୍କୋପରେ, କଲାନିଧି ଯୋଗ ଆପଣଙ୍କର 2nd ହାଉସ୍ 5th ହାଉସ୍ରେ ଯଦି ବୃହସ୍ପତିର ପୋଜିସନ୍ ନେଉଛି, ଶୁକ୍ର ବୁଧର ମ୍ୟୁଚୁଆଲ୍ ଆସ୍ପେକ୍ଟ ରହୁଛି ବୃହସ୍ପତି, କିମ୍ବା ଆପଣଙ୍କର ବୃଷ ରାଶି କନ୍ୟା ରାଶି, ତୁଳା ରାଶି ଏବଂ ମିଥୁନ ରାଶିରେ ଯଦି ବୃହସ୍ପତି ରହୁଛି, ଶୁକ୍ରର ପୂର୍ଣ୍ଣଦୃଷ୍ଟି ରହୁଛି, ବୁଧର ପୂର୍ଣ୍ଣଦୃଷ୍ଟି ରହୁଛି, କଲାନିଧି ଯୋଗ କ୍ରିଏଟ୍ ହେବ ଆପଣଙ୍କର କଳା ସେକ୍ଟରକୁ ଯିବା ପାଇଁ, ସିଙ୍ଗିଂ ସେକ୍ଟରକୁ ଯିବା ପାଇଁ ବହୁତ ଭଲ ରହିବ ଆପଣଙ୍କୁ, ଆପଣଙ୍କର କ୍ୟାରିୟର ବହୁତ ଭଲ, ଫ୍ୟୁଚର ହେବ। ଦେଖନ୍ତୁ ଆପଣ ଯଦି କଲାନିଧି ଯୋଗ ଅଛି, ତାହେଲେ ଆପଣ ଯାହା ବି ଇଚ୍ଛା ରଖୁଛନ୍ତି, ଇନିସିଆଲି ଆପଣ ଟ୍ରାଏ କରୁଛନ୍ତି ଯିବା ପାଇଁ, ସକ୍ସେସ୍ ହେବ। ଦେଖନ୍ତୁ ଯେତେବେଳେ ଯାହା ଆପଣଙ୍କର ଯୋଗ ଅଛି, ଦଶା ମଧ୍ୟ ଚାଲିବା ଦରକାର, ଯେମିତିକି କଲାନିଧି ଯୋଗ ଆପଣଙ୍କ ଅଛି, ବୃହସ୍ପତି ବୁଧ ଶୁକ୍ରର ଦଶା, ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ଚାଲୁଛି, ତାହେଲେ ଆପଣ ଯାହା ବି ଚେଷ୍ଟା କରିବେ ସକ୍ସେସ୍ ପାଇବେ। ଚନ୍ଦ୍ର ମଧ୍ୟ ଆପଣଙ୍କ ହରସ୍କୋପରେ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, କାହିଁକିନା ଆପଣଙ୍କର ମାନସିକ ସ୍ଥିତି ବହୁତ ଭଲ ରହିବା ଦରକାର, ଚନ୍ଦ୍ର ଭଲ ରହିଲେ ଆପଣଙ୍କ ସ୍ଥିରତା ରହିବ, ଯେମିତିକି ଆପଣଙ୍କର ମେଷ ରାଶି, କର୍କଟ ରାଶି,
ତୁଳା ରାଶି ମକର ରାଶି ଯଦି ରହୁଛି ଅସ୍ଥିରତା ଆପଣ ରହିବ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣ ଟିକେ ନେଗେଟିଭ୍ ହୋଇଯିବ। ଆପଣ ଯେତେବେଳେ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଅଷ୍ଟମୀରୁ କୃଷ୍ଣପକ୍ଷ ସପ୍ତମୀ ଭିତରେ ଆପଣ ଜନ୍ମ ହେଉଛନ୍ତି, ଫୁଲ୍ ମୁନ୍ରେ ଆପଣ ଜନ୍ମ ହେଉଛନ୍ତି, ମାନସିକ ସ୍ଥିରତା ବହୁତ ଭଲ ରହିବ, ଯାହା ବି ଆପଣ ଡିସିସନ୍ ନେବେ ବହୁତ ଷ୍ଟ୍ରଙ୍ଗ ରହିବ। କିନ୍ତୁ ଯେତେବେଳେ ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହେଉଛନ୍ତି, ମାନସିକ ଅସ୍ଥିରତା ବଢ଼ିଯିବ। ଆପଣଙ୍କର ଯେହେତୁ ମାନସିକ ଅସ୍ଥିରତା ବଢ଼ିଯାଉଛି, ସେଥିପାଇଁ ଆପଣ ପ୍ରତିକାର କରିପାରିବେ। ଯେମିତି ଚନ୍ଦ୍ର ଆପଣଙ୍କର ଦୁର୍ବଳ ରହୁଛି, ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ଆପଣ ମୁନ୍ଷ୍ଟନ୍ ପିନ୍ଧିପାରିବେ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାଇପାରିବେ। ଆପଣ ଦେଖନ୍ତୁ ହ୍ୱାଇଟ୍ କଲର୍ ଅଧିକ ମଧ୍ୟ ୟୁଜ୍ କରିପାରିବେ ଚନ୍ଦ୍ର ଯଦି ଦୁର୍ବଳ ଅଛି। ତାପରେ ଆପଣ ଦେଖନ୍ତୁ ଶୁକ୍ର ବୁଧ ବୃହସ୍ପତି ଯଦି ଷ୍ଟ୍ରଙ୍ଗ୍ ଅଛି, ଚନ୍ଦ୍ର ଦୁର୍ବଳ ଅଛି, ଆପଣ ବହୁତ ଭଲ ସକ୍ସେସ୍ ପାଇବେ। ହରୋସ୍କୋପ୍ରେ ବର୍ତ୍ତମାନ ଆମେ ଦେଖିବା, ଆପଣ ଯେତେବେଳେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛନ୍ତି, ଆପଣ କିଛି ଆୱାର୍ଡ ମଧ୍ୟ ୱିନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ହରୋସ୍କୋପ୍ରେ ବୃହସ୍ପତି ବହୁତ ଭଲ ରହିବା ଦରକାର। ବୃହସ୍ପତି ଉଚ୍ଚ ରହିବା ଦରକାର, ଯେମିତିକି ଆର୍ଟ ହାଉସ୍ ଆମେ ଦେଖୁଛନ୍ତି, ଥାର୍ଡ ହାଉସ୍, ଫିଫ୍ଥ ହାଉସ୍ ଏବଂ ଲଗ୍ନ ନାଇନ୍ଥ ହାଉସ୍। ଆପଣଙ୍କ ହରୋସ୍କୋପ୍ରେ ବୃହସ୍ପତି ଯଦି ଉଚ୍ଚ ଅଛି, ଯେମିତିକି କର୍କଟ ରାଶିରେ ଏବଂ ଆପଣଙ୍କର ଧନୁ ରାଶିରେ, ମୀନ ରାଶିରେ ସୌକ୍ରିୟ ଅବସ୍ଥାରେ ଅଛି, ଆପଣ ବହୁତ ଭଲ ଫ୍ୟୁଚର୍ରେ ଗେନ୍ କରିବେ। ବୃହସ୍ପତି ସୂର୍ଯ୍ୟର ମଧ୍ୟ ଆପଣ ମ୍ୟୁଚୁଆଲ୍ ଆସ୍ପେକ୍ଟ ରହିଲେ, କଞ୍ଜକ୍ସନ୍ ରହିଲେ ବହୁତ ସକ୍ସେସ୍ ପାଇବେ, କାହିଁକି ନା ସୂର୍ଯ୍ୟ ଆପଣଙ୍କୁ ସମାଜରେ ପ୍ରତିଷ୍ଠିତ କରିବ। ସୂର୍ଯ୍ୟ ଆପଣଙ୍କର ବହୁତ ଭଲ ରହିଲେ ଆପଣ ପ୍ରତିଷ୍ଠିତ ହେବ। ଏଇ ଏଇ ଜିନିଷକୁ ଆପଣ ଦେଖନ୍ତୁ, D9 ଚାର୍ଟରେ ମଧ୍ୟ ସେମ୍ କଣ୍ଡିସନ୍ ରହିବା ଦରକାର। ଯେତେବେଳେ ସମାଜରେ ଆପଣ ପ୍ରତିଷ୍ଠିତ ସିଙ୍ଗର ଭାବରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଆପଣ ହରୋସ୍କୋପ୍ରେ ବୃହସ୍ପତି ସୂର୍ଯ୍ୟର କମ୍ବିନେସନ୍ ଯଦି D9 ଚାର୍ଟରେ ରହୁଛି, D10 ଚାର୍ଟରେ ରହୁଛି, ସ୍ପେସିଆଲି ଜବ୍ ଚାର୍ଟ ଯେଉଁଟାକି ଆମେ ଦେଖନ୍ତି ଆପଣଙ୍କୁ ଲଗ୍ନ ଏବଂ ଟେନ୍ଥ ହାଉସ୍ରେ, D10 ଚାର୍ଟର ଲଗ୍ନ ଟେନ୍ଥ ହାଉସ୍ରେ ବୃହସ୍ପତି ସୂର୍ଯ୍ୟର ଯଦି କମ୍ବିନେସନ୍ ରହୁଛି, ଶୁକ୍ର ବୁଧ ବୃହସ୍ପତିର କମ୍ବିନେସନ୍ ରହୁଛି, ବହୁତ ଭଲ ସକ୍ସେସ୍ ପାଇବେ ସିଙ୍ଗିଙ୍ଗ୍ ସେକ୍ଟରକୁ ଗଲେ ଆପଣ। ହରୋସ୍କୋପ୍ରେ ଆମେ ଦେଖିବା, ଆପଣଙ୍କ ହରୋସ୍କୋପ୍ରେ ଦେଖନ୍ତୁ ଆପଣ ଯେମିତି ମାଲବ୍ୟ ମହାପୁରୁଷ ଯୋଗୁଁ ଆମେ ଆଲୋଚନା କରିଥିଲେ, ଶୁକ୍ର ଆପଣଙ୍କର ଆର୍ଟିଷ୍ଟିକ୍ ପ୍ଲାନେଟ୍, ସିଙ୍ଗିଙ୍ଗ୍ ପ୍ଲାନେଟ୍, ବିଶେଷ କରି ଶୁକ୍ର ଯଦି ମାଲବ୍ୟ ମହାପୁରୁଷ ଯୋଗୁଁ କ୍ରିଏଟ୍ କରୁଛି, ଯେମିତିକି ଶୁକ୍ର ଲଗ୍ନ କୁଣ୍ଡଳୀରେ ଆପଣଙ୍କର ଲଗ୍ନରେ ଆପଣଙ୍କ ଫିଫ୍ଥ ହାଉସ୍ରେ, ନାଇନ୍ଥ ହାଉସ୍ରେ, ଫୋର୍ଥ ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, ମୀନ ରାଶିରେ, ବୃଷ ରାଶି, ତୁଳା ରାଶିରେ ଆପଣଙ୍କ ସୌକର୍ଯ୍ୟ ଅବସ୍ଥାରେ ଅଛି, ନବାଂଶରେ ମଧ୍ୟ ସେମ୍ କଣ୍ଡିସନ୍ କ୍ୟାରି କରୁଛି, ତାହେଲେ ଆପଣ ଯାହା ବି ଏଫର୍ଟ କରିବେ ସିଙ୍ଗିଙ୍ଗ୍ ସେକ୍ଟର ପାଇଁ ବହୁତ ଭଲ ରହିବ। ତାପରେ ଆପଣ ଦେଖନ୍ତୁ, ଶୁକ୍ର ଯେତେବେଳେ ଆପଣଙ୍କର ରାହୁ ସହିତ ଯୁକ୍ତ ଅଛି, ମଙ୍ଗଳ ସହିତ ଯୁକ୍ତ ଅଛି, ନେଗେଟିଭ୍ ପ୍ଲାନେଟ୍ ଇନ୍ଫ୍ଲୁଏନ୍ସ ଅଛି, ଆପଣ ମଡର୍ଣ୍ଣ ସିଙ୍ଗିଙ୍ଗ୍ରେ ଆପଣ କମ୍ପୋଜର୍ କରିପାରିବେ, କମ୍ପୋଜର୍ ହୋଇପାରିବେ, ଡାଇରେକ୍ସନ୍ ଦେଇପାରିବେ, ଆପଣ ସିଙ୍ଗିଙ୍ଗ୍ ସେକ୍ଟରକୁ ଯାଇପାରିବେ, ବିଜନେସ୍ ଯାହା ବି ଆପଣ କରିବେ ସକ୍ସେସ୍ ହେବ। କିନ୍ତୁ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଟ୍ରାଡିସନାଲି ଆପଣ ଯାଉଛନ୍ତି, ଶୁକ୍ରର ଆସ୍ପେକ୍ଟ ବୃହସ୍ପତିର ଯଦି ରହିବ, ବୃହସ୍ପତିର ଆସ୍ପେକ୍ଟ ଶୁକ୍ର ଉପରେ ରହିବ, ଶୁକ୍ର ବୃହସ୍ପତିର କଞ୍ଜକ୍ସନ୍ ରହିବ, ବହୁତ ଭଲ ଆପଣ କରିପାରିବେ ଆପଣ ଶାସ୍ତ୍ରୀୟ ସଙ୍ଗୀତରେ ଗଲେ। କାହିଁକି ନା ଆପଣଙ୍କର ଯେତେବେଳେ ଲଗ୍ନ, ବିଶେଷ କରି ଧନୁ ଲଗ୍ନ ରହୁଛି, ମୀନ ଲଗ୍ନ ରହୁଛି, କୁମ୍ଭ ଲଗ୍ନ ରହୁଛି, ସବୁବେଳେ ଆପଣ ଇଚ୍ଛା କରିବେ ଆପଣ କେମିତି ଆପଣ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଗ୍ରହଣ କରିବେ, ଶିକ୍ଷାଦାନ କରିବେ। ବୃହସ୍ପତିର ଆସ୍ପେକ୍ଟ ରହିଲେ ଶିକ୍ଷାର ପ୍ଲାନେଟ୍, ଏଜୁକେସନ୍ର ପ୍ଲାନେଟ୍ ବୃହସ୍ପତି ଯେତେବେଳେ ଶୁକ୍ର ଉପରକୁ ପୂର୍ଣ୍ଣ ଦୃଷ୍ଟି ରହିବ, ଆପଣ ସବୁବେଳେ ଇଚ୍ଛା କରିବେ ଶାସ୍ତ୍ରୀୟ ସଙ୍ଗୀତରେ ଏଣ୍ଟ୍ରି କରିବା ପାଇଁ, ଆପଣ କେମିତି ସକ୍ସେସ୍ ପାଇବେ ସେସବୁ ଜିନିଷକୁ ଆମେ ଦେଖୁଛନ୍ତି। ବର୍ତ୍ତମାନ ସେମ୍ ଜିନିଷକୁ ଦେଖନ୍ତୁ, ବୃହସ୍ପତି ଶୁକ୍ରର କଞ୍ଜକ୍ସନ୍ D9 ଚାର୍ଟରେ ଯଦି ରହୁଛି, ଆପଣ ଶାସ୍ତ୍ରୀୟ ସଙ୍ଗୀତରେ ନେମ୍ ଫେମ୍ ପାଇପାରିବେ। ଆପଣ ଯାହା ବି ମୁଁ ଆଲୋଚନା କଲି, ଆପଣଙ୍କର ସାମାଜିକ ପ୍ରତିଷ୍ଠା ପାଇବା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ବୃହସ୍ପତି ଶୁକ୍ର ଉପରେ ସୂର୍ଯ୍ୟର ମଧ୍ୟ ବହୁତ ଭଲ ପ୍ରଭାବ ରହିବା ଦରକାର। ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ଆପଣ ସବୁବେଳେ ସକ୍ସେସ୍ ପାଇବେ, ସମାଜରେ ପ୍ରତିଷ୍ଠିତ ହେବେ, ଆୱାର୍ଡ ପାଇବେ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର୍ ଏବଂ କ୍ୟାରିୟର୍। ଏଇ ସେମ୍ ଜିନିଷକୁ ଆମେ ଦେଖୁଛନ୍ତି, ଆପଣଙ୍କର ଯେମିତି ଆମେ ଆଲୋଚନା କଲେ ସିଙ୍ଗିଙ୍ଗ୍ ସେକ୍ଟରକୁ ଯିବା ପାଇଁ ଶୁକ୍ର, ବୃହସ୍ପତି, ବୁଧ ଏବଂ ଚନ୍ଦ୍ରର କମ୍ବିନେସନ୍ ବହୁତ ଭଲ ରହିବା ଦରକାର। ବହୁତ ଭଲ ରହିଲେ ଆପଣ ସକ୍ସେସ୍ ପାଇବେ। ଆପଣଙ୍କ ହରୋସ୍କୋପ୍ରେ ଶୁକ୍ର ଯଦି ବହୁତ ଭଲ ଅଛି, ଲଗ୍ନ ଆପଣଙ୍କର ଥାର୍ଡ ହାଉସ୍, ଫିଫ୍ଥ ହାଉସ୍, ଫୋର୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍, ଟେନ୍ଥ ହାଉସ୍ରେ ଯଦି ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ଅଛି, ତାହେଲେ ଆପଣ ସିଙ୍ଗିଙ୍ଗ୍ ସେକ୍ଟରକୁ ଏଣ୍ଟ୍ରି କରନ୍ତୁ, ଯାଆନ୍ତୁ, ସକ୍ସେସ୍ ପାଇବେ। ବୁଧ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ର କାରାଗ୍ରହ, ଇଣ୍ଟେଲେକ୍ଟର କାରାଗ୍ରହ, ଆପଣ ଯାହା ବି ଆର୍ଟ ଫିଲ୍ଡକୁ ଯାଉଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ସକ୍ସେସ୍ ଆପଣଙ୍କୁ ଦେବ। ମଙ୍ଗଳ ଆପଣଙ୍କର ଏଫର୍ଟର କାରାଗ୍ରହ, ଆପଣଙ୍କ ଶାରୀରିକ ପରିଶ୍ରମର କାରାଗ୍ରହ ଯଦି ବହୁତ ଭଲ ଅଛି, ଏନର୍ଜେଟିକ୍ ରହିବେ ଆପଣ, କାହିଁକି ନା ଯେତେବେଳେ ଇନିସିଆଲି ଯାଉଛନ୍ତି ବହୁତ ଆପଣଙ୍କୁ ପରିଶ୍ରମ ହେବ। ମଙ୍ଗଳ ଯଦି ବହୁତ ଭଲ ଅଛି, ଆପଣ ଯାହା ବି ଏଫର୍ଟ କରିବେ ସକ୍ସେସ୍ ପାଇବେ। ଏହିସବୁ ଜିନିଷକୁ ଆଜି ଆମେ ଆଲୋଚନା କଲେ, ଆପଣ କେମିତି ସିଙ୍ଗିଙ୍ଗ୍ ସେକ୍ଟରକୁ ଯାଇପାରିବେ, କଳା କ୍ଷେତ୍ରରେ ଆପଣ କେମିତି ସକ୍ସେସ୍ ପାଇବେ, ଉତ୍ତରୋତ୍ତର ଉନ୍ନତି କରିବେ। ଆସନ୍ତାକାଲି ମଧ୍ୟ ଅନ୍ୟ ଏକ ବିଷୟବସ୍ତୁକୁ ନେଇକି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।